ଗୋଟିଏ ଜଙ୍ଗଲରେ ଗୋଟିଏ ସିଂହ ଆଉ ଗୋଟିଏ ଚିତାବାଘ ରହୁଥିଲେ। ସେମାନେ ଦୁହେଁ ଭଲ ସାଙ୍ଗ ଥିଲେ। ଦିନେ ଜଙ୍ଗଲରେ ଗୋଟିଏ ବରଗଛ ତଳେ ଦୁହେଁ ବସି କଥା ହେଉଥିଲେ। ସେତିକିବେଳେ ସିଂହଟି କହିଲା, ଦେଖ ଚିତା, ମୋତେ ଜଙ୍ଗଲର ସବୁ ପଶୁ ମୋତେ ଡରନ୍ତି। ମୁଁ ଯେତେ ବଳବାନ ମୁଁ ସେତେ ବୁଦ୍ଧିମାନ। ମୋ ବୋଲି ଏମିତି ସାହସୀ ଏ ବଣରେ କେହି ନାହାନ୍ତି। କ'ଣ ହେଲା, ହସିଲୁ କାହିଁକି? ନାଇଁ, କିଛି ନାହିଁ। ଆରେ କହୁନୁ କ'ଣ ହେଇଛି? ସାଙ୍ଗ, ତୁ ଏତେ ଗର୍ବ କାହିଁକି କରୁଛୁ କହିଲୁ? ତୁ ନିଜକୁ ବହୁତ ବଡ଼ ଭାବୁଛୁ, ସେଇଟା ଠିକ୍। ହେଲେ ସମସ୍ତଙ୍କଠୁ ଠାରୁ ତୁ ନିଜକୁ ବଡ଼ ଭାବିବା ସେଇଟା ଜମା ଭଲ ନୁହଁ। ଏମିତି କ'ଣ କହୁଛୁ ସାଙ୍ଗ? ହଁ ସାଙ୍ଗ, ଦେଖ ଆମ ଏଇ ଜଙ୍ଗଲରେ ଯେଉଁ ହାତୀ ଅଛି ସେ ଆକାର ଆଉ ବଳରେ ମଧ୍ୟ ତୋ ଠାରୁ ବହୁତ ଶକ୍ତିଶାଳୀ। ତେଣୁ ତୁ ନିଜକୁ ନେଇକି ଏତେ ଗର୍ବ କରନା। ଚିତା କଥା ଶୁଣି ସିଂହଟି ବହୁତ ଜୋର ରାଗିଗଲା। ସେ କହିଲା, କ'ଣ ହେଲା? ତୁ ମୋତେ ହାତୀ ଠାରୁ ଦୁର୍ବଳ ପ୍ରାଣୀ କହିଲୁ? ନାଇଁ ସାଙ୍ଗ, ରାଗିନି ତୁ। କାହାକୁ ମୁଁ ଦୁର୍ବଳ କହୁନି। ସମସ୍ତେ ସମସ୍ତଙ୍କର ଜାଗାରେ ଠିକ୍। ହେଲେ ସମସ୍ତଙ୍କ ଠାରୁ ନିଜକୁ ସର୍ବଶ୍ରେଷ୍ଠ ଭାବିବା ଜମାରୁ ଠିକ୍ ନୁହଁ। ବାସ୍, ଆଉ କିଛି ଶୁଣିବୁନି। ମୁଁ ଏ ଜଙ୍ଗଲର ରାଜା। ତୋ ସହ ମିଶିବା ଆଗରୁ ମୋତେ ତୋ ଜାଗାଟା କେଉଁଠି ମୋତେ ଜାଣିବାର ଥିଲା। ଚାଲିଯା, ମୋ ସାମ୍ନାରୁ ତୁ ଚାଲିଯା। ହେଲେ ସାଙ୍ଗ ମୋ ସାଙ୍ଗ, ତୋ ସାଙ୍ଗରେ ମୁଁ ବନ୍ଧୁତା ରଖିବା ମୋର ବହୁତ ଭୁଲ। ଆଜିଠାରୁ ମୋତେ ସାଙ୍ଗ ନୁହଁ, ମହାରାଜ ବୋଲି ଡାକିବୁ। ଆଉ ତୁ ମୋର କେବେ ସାଙ୍ଗ ଥିଲୁ ସେ କଥାଟା ତୁ ଭୁଲିଯିବୁ। ସିଂହ କଥାରେ ଅପମାନିତ ହୋଇ ଚିତାବାଘଟି ସେଠାରୁ ଚାଲିଗଲା। ହେଲେ ସିଂହ ଚିତାର କଥାକୁ ଭୁଲି ପାରିଲା ନାହିଁ। ସେ ତା ମନ୍ତ୍ରୀ ବିଲୁଆକୁ ଡାକି କହିଲା, ମହାମନ୍ତ୍ରୀ, ଆଜ୍ଞା ମହାରାଜ, ଶୁଣ, ତମେ ଆଜିଠାରୁ ସେ ହାତୀ ଉପରେ ନଜର ରଖିବ। ସେ କୁଆଡ଼େ ଯାଉଛି, କ'ଣ କରୁଛି, ସେ କାହା ସହ ମିଶୁଛି, ତାର ସବୁ ଖବର ମୋତେ ଆଣି ଜଣାଇବ। ଆଜ୍ଞା ମହାରାଜ, ହେଲେ ଗୋଟେ ପ୍ରଶ୍ନ ପଚାରିବି? ହଁ, ପଚାର। ମହାରାଜ ହଠାତ୍ ହାତୀ ଉପରେ ନଜର ରଖିବାକୁ କ'ଣ ପାଇଁ କହୁଛନ୍ତି? ସେସବୁ ଜାଣିବା ତୁମର ଦରକାର ନାହିଁ। ମୁଁ ଯାହା କହିଲି ତୁମେ ସେୟା କର। ଠିକ୍ ଅଛି। ପ୍ରକୃତରେ ଚିତାବାଘ ଆଉ ସିଂହ ଯେମିତି ବନ୍ଧୁ ଥିଲେ, ସେହିପରି ବିଲୁଆ ଓ ହାତୀ ମଧ୍ୟ ସେମିତି ସାଙ୍ଗ ମଧ୍ୟ ଥିଲେ। ସିଂହ କଥା ଶୁଣି ବିଲୁଆ ବହୁତ ଚିନ୍ତିତ ହୋଇପଡ଼ିଲା। ସେ ହାତୀ ପାଖକୁ ଯାଇ ସବୁ କଥା କହିଲା। ହେଲେ ବନ୍ଧୁ, ମୁଁ କ'ଣ କଲି? ଏଇଟା ତ ମୁଁ ବି ବୁଝିପାରୁନାହିଁ। ବନ୍ଧୁ, ମୁଁ ଏ ବିଷୟରେ ଯାଇ ମହାରାଜଙ୍କ ସହ କଥା ହେବି? ନାହିଁ ବନ୍ଧୁ, ତମେ ଯାଇ ମହାରାଜଙ୍କ ସହ କଥା ହେଲେ ମହାରାଜ ଜାଣିପାରିବେ ଯେ ମୁଁ ତମ ଆଗରେ ସବୁ କଥା କହିଦେଇଛି। ଆଉ ସେ ଆମ ଦୁଇ ଜଣଙ୍କୁ ଦଣ୍ଡ ମଧ୍ୟ ଦେବେ। ବନ୍ଧୁ, ତମେ ଗୋଟେ କାମ କର, ତମେ କିଛି ଦିନ ପାଇଁ ଜଙ୍ଗଲ ଛାଡ଼ି କୁଆଡ଼େ ଗୋଟେ ପଳାଅ। ଏଥିରେ ତୁମର ଉପରେ କିଛି ବି ବିପଦ ଆସିବନି। ଆଉ ମୁଁ ବି କାରଣଟା ଖୋଜି ବାହାର କରିଦେବି। ସେତିକିବେଳେ ସିଂହ ଆସି ସେଠାରେ ପହଞ୍ଚିଲା ଆଉ କହିଲା, ମହାମନ୍ତ୍ରୀ, ମୁଁ ତୁମଠାରୁ ଏହା ଆଶା କରିନଥିଲି। ମହାରାଜ, ଆପଣ? ହଁ, ମୁଁ। ନାଇଁ ମାନେ ମୁଁ ମହାରାଜ, ମୁଁ ଖାଲି ହାତୀ ଭାଇଙ୍କୁ ଚୁପ୍ କର। ମୁଁ ସବୁ ତୁମର କଥା ଶୁଣି ସାରିଛି। ମୋ ପାଖରେ ରହି ମୋଠୁ ଆହାର ଖାଇ ତମେ ମୋ ସାଙ୍ଗରେ ବିଶ୍ୱାସଘାତକ କଲ। ଠିକ୍, ଆଜି ମୁଁ ତୁମକୁ ଦୁଇ ଜଣଙ୍କୁ ଦଣ୍ଡ ଦେବି। ହେଲେ ମହାରାଜା, ମୁଁ କ'ଣ ଭୁଲ କରିଛୁ? ତୁ ଜଙ୍ଗଲରେ ନିଜର ଆକାର ବୁଦ୍ଧି ପ୍ରଦର୍ଶନ କରି ମୋଠୁ ତୁ ଅଧିକ ଶକ୍ତିଶାଳୀ ବୋଲି ପ୍ରମାଣ କରିଛୁ। ଆଉ ମୋର ଏହି ସନ୍ଦେହ ମୋତେ ସତବାଗି ଲାଗୁଛି। ତୁ ଆଉ ବିଲୁଆ ମିଶି ଜଙ୍ଗଲରେ
ରାଜୁତି କରିବାକୁ ଚେଷ୍ଟା କରୁନ ତ? ନାଇଁ ମହାରାଜା, ଆମେ ଏମିତି କାହିଁକି କରିବୁ? ଆଉ ଏମିତି ମୋ ଆକାର ଆଉ ଶକ୍ତି ଭଗବାନ ମୋତେ ତ ଦେଇଛନ୍ତି। ଆଉ ମୋ ହାତରେ ଯଦି କିଛି ଥାନ୍ତା, ଆପଣଙ୍କ କଥା ଶୁଣି ମୁଁ ମୋ ଆକାର ବଦଳାଇ ଦେଇଥାନ୍ତି। ଆଉ ଚୋର ମୁହଁ ବହୁତ ଟାଣ। ମୋ ସହ ତୁ ଯୁକ୍ତି କରୁଛୁ? ତତେ ମୁଁ ନିଶ୍ଚୟ ଦଣ୍ଡ ଦେବି। ମହାରାଜ, ମୋର କଥା ଟିକେ ଶୁଣନ୍ତୁ। ନା, କିଛି ଶୁଣିବିନି ମୁଁ। ଆଜି ଏ ହାତୀକୁ ମୁଁ ଦଣ୍ଡ ଦେବି। ତେବେ ଠିକ୍ ଅଛି ମହାରାଜ, ପ୍ରଥମେ ମୋତେ ମାରି ଖାଆନ୍ତୁ। ମୋର ବନ୍ଧୁଙ୍କର କିଛି ହେଇଗଲେ ମୁଁ ବଞ୍ଚି ଥାଉ ଥାଉ ମୁଁ ମରିଯିବି। ଆଉ ନିୟମ ହିସାବରେ ଆପଣ ଜଣକୁ ହିଁ ଦଣ୍ଡ ଦେଇପାରିବେ, ଆଉ ଅନ୍ୟ ଜଣକୁ ରାଜ୍ୟରୁ ବହିଷ୍କାର କରିପାରିବେ। ତେଣୁ ମହାରାଜ, ଆପଣ ମୋତେ ଦଣ୍ଡ ଦିଅନ୍ତୁ, ଆଉ ହାତୀ ଭାଇଙ୍କୁ ଜଙ୍ଗଲରୁ ବହିଷ୍କାର କରିଦିଅନ୍ତୁ। ନାଇଁ ମହାରାଜ, ତାଙ୍କ କଥା ଜମାରୁ ବି ଶୁଣନ୍ତୁ ନାହିଁ, ମୋତେ ଦଣ୍ଡ ଦିଅନ୍ତୁ। ଠିକ୍ ଅଛି, ମୁଁ ତୁମକୁ କିଛି ସମୟ ଦେଉଛି। ଯାଅ, ଆଉ ତମେ ଦୁହେଁ ନିଷ୍ପତ୍ତି ନିଅ, ଦଣ୍ଡ କାହାକୁ ମିଳିବ। ହାତୀ ଓ ବିଲୁଆ ଦୁହେଁ ଯାଇ କିଛି ସମୟ ଦୁହେଁ କଥାବାର୍ତ୍ତା ହେଲା ପରେ ଆଉ ସିଂହ ପାଖରେ ଯାଇ ପହଞ୍ଚିଲେ। କ'ଣ ହେଲା? କିଏ ଦଣ୍ଡ ସ୍ୱୀକାର କରିବ? ମହାରାଜା, ଆପଣ ମୋତେ ଦଣ୍ଡ ଦିଅନ୍ତୁ ଆଉ ବିଲୁଆ ଭାଇଙ୍କୁ ବହିଷ୍କାର କରନ୍ତୁ। କାରଣ ବିଲୁଆ ଭାଇ ହେଉଛନ୍ତି ଏ ଜଙ୍ଗଲର ମହାମନ୍ତ୍ରୀ। ତାଙ୍କୁ ଜଙ୍ଗଲର ସମସ୍ତଙ୍କ ଆଗରେ ତାଙ୍କୁ ଯଦି ଦଣ୍ଡ ଦିଆଯାଏ, ଅନ୍ୟ ପଶୁମାନେ ରାଜ୍ୟ ପ୍ରଶାସନ ଉପରେ ପ୍ରଶ୍ନ ଉଠାଇବେ। ତେଣୁ ତାଙ୍କୁ ଗୁପ୍ତରେ ବଣରୁ ବହିଷ୍କାର କରିଦିଅନ୍ତୁ। ନାହିଁ ମହାରାଜ, ଆପଣ ମୋତେ ଦଣ୍ଡ ଦିଅନ୍ତୁ। ହାତୀ ଭାଇ ଏ ଜଙ୍ଗଲରେ ରହିଲେ ଶତ୍ରୁମାନେ ଆମର ଏ ଜଙ୍ଗଲକୁ ଆସିବାକୁ ଡରିବେ। ଏମିତିରେ ଆମର ଏ ବିଲୁଆ ଜାତିକୁ ସମସ୍ତେ କୁଟିରା ଆଉ ଅବିଶ୍ୱାସୀ ଭାବନ୍ତି। ମୋର କିଛି ହେଇଗଲେ ସମସ୍ତେ ମୋର ବିଶ୍ୱାସଘାତକତା ପାଇଁ ବିଲୁଆ ଦଣ୍ଡ ପାଇଲା ବୋଲି ସମସ୍ତେ ଭାବିବେ। ତେଣୁ ମୁଁ ଦଣ୍ଡ ଗ୍ରହଣ କରିବାକୁ ମୁଁ ରାଜି। ତମକୁ ଏତେ ସମୟ ଦେଲି, ତଥାପି ତୁମେ ଦୁହେଁ ନିଷ୍ପତ୍ତି ନେଇପାରିଲନି? କେମିତି ନିଷ୍ପତ୍ତି ନେବୁ ମହାରାଜ? ଆମେ ଦୁଇ ଜଣ ବନ୍ଧୁ, ଆମେ ପରସ୍ପରଙ୍କର ଅହିତ କେମିତି ଭାଇପାରିବୁ? ଆଉ ଆମେ ଦୁହେଁ ପରସ୍ପରଠୁ ଅଲଗା ହୋଇଗଲେ ଆମକୁ ଭୁଲ ଆଉ ଠିକ୍ର ଶିକ୍ଷା କେଉଁଠୁ ମିଳିବ? ହାତୀର କଥା ଶୁଣି ସିଂହ ପ୍ରଭାବିତ ହେଲା। ତାର ଚିତାବାଘ କଥା ବହୁତ ମନେ ପଡ଼ିଲା। ଆଉ ସେ ନିଜର ଭୁଲ ବୁଝିପାରି କହିଲା, ଆଉ ତମେ ଦୁହେଁ ମୋତେ ମୋର ଭୁଲ କ୍ଷମା କରିଦିଅ। ଅସୁରକ୍ଷିତ ବୁଦ୍ଧି ଯୋଗୁଁ ମୁଁ ତୁମ ଦୁଇ ଜଣଙ୍କୁ କେତେ କଟୁ କଥା କହିଦେଇଛି। ଯାଅ, ମୁଁ ତୁମ ଦୁଇ ଜଣଙ୍କୁ ମୁକ୍ତ କରିଦେଲି। ସିଂହଟି ସାଙ୍ଗେ ସାଙ୍ଗେ ଯାଇ ଚିତା ପାଖରେ ପହଞ୍ଚିଲା। ଚିତା, ଆଜ୍ଞା ମହାରାଜ, ତୁ ମୋତେ ମହାରାଜ ଡାକି ଆଉ ମୋତେ ଲଜ୍ଜିତ କଲେ। ମୋତେ କ୍ଷମା କରିଦେ ସାଙ୍ଗ। ହେଲେ କାହିଁକି? ଆଉ ସେସବୁ ମୁଁ ପରେ କହିବି। ମୁଁ ତୋତେ ଭୁଲ ବୁଝିଥିଲି ସାଙ୍ଗ। ତୁ କେବେ ବି ମୋର ଅମଙ୍ଗଳ ଚିନ୍ତା କରିନୁ। ହେଲେ ମୁଁ ତୋତେ ବହୁତ ଭୁଲ ବୁଝିଛି। କ୍ରୋଧରେ ମୁଁ ତୋତେ କେତେ କ'ଣ କହିଦେଇଛି। ମୋତେ ତୁ କ୍ଷମା କରିଦେ ସାଙ୍ଗ। ଆଉ ହଁ, ଆମେ ଦୁଇ ଆଜିଠାରୁ ପୁଣି ସାଙ୍ଗ। ତୁ ଆଜିଠାରୁ ମୋତେ ଆଉ ମହାରାଜ ବୋଲି ଡାକିବୁନି, ସାଙ୍ଗ ବୋଲି ଠିକ୍ ଡାକିବୁନି ଅଛି ଭାଇ। ପାଗଳ ମହାରାଜ।